ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ, ଆଉ ତଳେ ଖେଳକୁଦ ସହିତ ଗଢ଼ା ଚାଲିଛି ଆଗାମୀ କାଲିର ଭବିଷ୍ୟତ। ଗଞ୍ଜାମରେ ମର୍ମନ୍ତୁଦ ବିଦ୍ୟୁତ୍ ଦୁର୍ଘଟଣାରେ ଏତେ ଜୀବନ ଗଲା ପରେ ବି ଚେତୁ ନାହାନ୍ତି ବିଦ୍ୟୁତ୍ ବିଭାଗ। ମୁର୍ଗାବାଡ଼ିସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ଉପର ଦେଇ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର କେତେବେଳେ ଯେ କ'ଣ ଅଘଟଣ ଘଟାଇବ, ତାହା କେହି କହିପାରିବେ ନାହିଁ। ଦେଖିବା ଏହି ରିପୋର୍ଟ। ବାରିପଦାର ମୁର୍ଗାବାଡ଼ି ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରବେଶ ପଥ ଉପରେ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି 440 ଭୋଲ୍ଟ ବିଶିଷ୍ଟ ବିଦ୍ୟୁତ୍ ତାର। ତାର ତଳ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ଏହି ବିଦ୍ୟାଳୟ ପରିସରରେ ଏକ ବିରାଟ ଗଛ ମଧ୍ୟ ରହିଛି, ଯାହାର ଡାଳ ଭାଙ୍ଗିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଆସିପାରେ ବୋଲି ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ଖୋଦ୍ ମୟୂରଭଞ୍ଜ ଜିଲ୍ଲାପାଳ। ତେଣୁ ଆଗାମୀ ଦିନରେ ଯଦି କୌଣସି ଅଘଟଣ ଘଟେ, ତେବେ ଜିଲ୍ଲାପାଳଙ୍କ ବେପରୁଆ ମନୋଭାବ ହିଁ ଦାୟୀ ରହିବ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। 11 କେଭି ତାର ଯାଇଛି, ଏଇଟା ତ ମାନେ କହିବାକୁ ଗଲେ ବହୁତ ବଡ଼ ବିପଦ, ବିପଜ୍ଜନକ ବ୍ୟବସ୍ଥା, ଯାହାକି କେନ୍ଦ୍ର ବିଦ୍ୟାଳୟର ଯେଉଁ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି, ଯାହାକି ଆମ ମୟୂରଭଞ୍ଜ କଲେକ୍ଟର ଅଛନ୍ତି, ଆଉ ପ୍ରିନ୍ସିପାଲ ଏବଂ କର୍ମକର୍ତ୍ତାମାନଙ୍କୁ ଆଖି ନଜର ରଖିବା ଦରକାର, ଯେହେତୁ ଏଟା ଗୋଟେ କ'ଣ କି ଆଗତ ଭବିଷ୍ୟତରେ କିଛି ବି ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ସେଠିକାର ପ୍ରିନ୍ସିପାଲକୁ ତ ଖାଲି ଦୋଷ ଦେଇ ହେଲେ ହେବନି। ସେଠିକାର ଚେୟାରମ୍ୟାନ୍ ଅଛନ୍ତି ମୋ ଜାଣିବା ଭିତରେ ଆମର କଲେକ୍ଟର। କଲେକ୍ଟର ଜିଲ୍ଲାର ହର୍ତ୍ତାକର୍ତ୍ତା ବିଧାତା। ସେ ଛୁଆମାନଙ୍କର ଭରଣ ପୋଷଣ ପୋଷଣ ଆଉ ପାଠ ପଢ଼ାରେ ସେ ତାଙ୍କର ସମ୍ପୂର୍ଣ୍ଣ ଅବଦାନ ରହିବା କଥା। କଲେକ୍ଟର ନଜରରେ ଆସିଲା ପରେ ବି କିମ୍ବା ପ୍ରିନ୍ସିପାଲଙ୍କ ନଜରରେ ଆସିଲା ପରେ ବି ସେ ତାରକୁ ସେଠୁ ହଟଉନାହାନ୍ତି। କେଉଁ ଦିନ କେଉଁ ଛୁଆଙ୍କର ଅବସ୍ଥା କ'ଣ ହେଇପାରେ, ସେଟା ତ କଲେକ୍ଟର ହିଁ ୟା ପାଇଁ ଦାୟୀ ହେବେ। ବିଦ୍ୟାଳୟର ଖେଳ ପଡ଼ିଆଟି ମଧ୍ୟ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ତଳେ ରହିଛି। ଗତ 3 ବର୍ଷ ତଳେ ଏହି ପ୍ରାଣଘାତୀ ବିଦ୍ୟୁତ୍ ତାର ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିପାଇଁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ। ସେପଟେ ଏ ବିଷୟରେ ଚିନ୍ତା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ସବୁବେଳେ ଏମିତି ଠିକ ଅଛି, ଯାହା କ'ଣ ଠିକ ଅଛି, ମୁଁ ତାଙ୍କ କଥା ହେଇଯାଇଛି, but I will also advise you large number. ଆପଣ କେମିତି କଣ୍ଟାକ୍ଟ କରିବେ, ମୁଁ ବ୍ୟବସ୍ଥା କରାଇବି। ଆମ ଜିଲ୍ଲାରେ 5000 ସ୍କୁଲ ଚାଲିଛି। ଆପଣ କାହାକୁ କେମିତି କଣ୍ଟାକ୍ଟ କରିବେ, ମୁଁ ବସିକି ବ୍ୟବସ୍ଥା କରାଇବି। ଏପରି ସ୍ଥିତିରେ ପିଲାଙ୍କ ଭବିଷ୍ୟତ ଓ ସୁରକ୍ଷାକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ,